ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍। ଆଜି ନୂତନ ବର୍ଷ 2026କୁ ନେଇ ଆମେ ଆଜି ମୋ ପ୍ରଥମ ବ୍ଲଗ୍ ଏଇଟା। ମୁଁ ଆଜି ଫାଷ୍ଟ ଯେହେତୁ ସକାଳୁ ଉଠି ଆଜି ଜଗନ୍ନାଥଙ୍କ ଫାଷ୍ଟ ଦର୍ଶନ କରି ଆମର ବର୍ଷକୁ ଆମ ନ୍ୟୁ ଇୟର୍ସକୁ ଆମର ସେଲିବ୍ରେସନ୍ କରିବାର ଅଛି। ଆମେ ବାହାରି ପଡ଼ୁଛୁ, ଆସି ପହଞ୍ଚି ଯାଇଛୁ ଅଲରେଡ଼ି ଗଡ଼କୁଜଙ୍ଗ। ଏବେ ଜଗାଙ୍କୁ ଦର୍ଶନ ଟିକେ କରିବା। ଦର୍ଶନ କରି ତାଙ୍କରି ଆଶୀର୍ବାଦରୁ ଆମର ଏ ପ୍ରଥମ ବ୍ଲଗ୍ଟି କେମିତି ଆଗକୁ ବଢ଼ିବ। ଚାଲନ୍ତୁ ଟିକେ ଜଗାକୁ ଦର୍ଶନ କରି ମହାବୀର ପୁଣି ଯିବାର ଅଛି ଆମକୁ। ଯେହେତୁ ଆମ ପାଖରେ ଟାଇମ୍ ବହୁତ ସର୍ଟ, ସେଥିପାଇଁ ଆମକୁ ଜଲ୍ଦି ଯାଇ ଭୋଗ କରି ପୁଣି ଆମକୁ ରିଟର୍ନ ପୁଣି କରିବାର ଅଛି। ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଏବେ ଆମେ ବାହାରି ପଡ଼ିଲୁ ମହାବୀର ଅଭିମୁଖେ, ଯିଏକି ମହାବୀର ବହୁତ ଫେମସ୍ ପୀଠ, ଯିଏକି ବଜରଙ୍ଗବାଲିଙ୍କ ପୀଠ। ଆଉ ଚାଲନ୍ତୁ ଦେଖିବା ମହାବୀରର ହାଲଚାଲ କେମିତି ଜନବସତି କେମିତି ଗହଳି ଅଛି ମହାବୀରରେ ଆଜି ଦେଖିବା। ଦେଖନ୍ତୁ ଆମେ ମହାବୀର ପୀଠରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଭିତରକୁ ଯିବା ଫ୍ରେଣ୍ଡସ୍, ଦେଖିବା ଆଜି କେତେ ଭିଡ଼ ଅଛି ମହାବୀର ପୀଠରେ। ସରିଗଲା ଆମର। ଏବେ ଆମେ ବାହାରି ପାରୁଛୁ ସି ବିଚ୍, ପାରାଦ୍ୱୀପ ସି ବିଚ୍। ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପ ସି ବିଚ୍ରେ।
ଦେଖନ୍ତୁ ପାରାଦ୍ୱୀପ ସି ବିଚ୍ରେ କେମିତି ଗହଳି। ଆଜି ନ୍ୟୁ ଇୟର୍ ସକାଶେ ଆଜି ବହୁତ ଭିଡ଼ ଅଛି ପାରାଦ୍ୱୀପ ସି ବିଚ୍ରେ। ଆମେ ଆସି ବେଳାଭୂମିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାଲନ୍ତୁ ଯିବା ସମୁଦ୍ର ପାଖକୁ ଦେଖିବା ସମୁଦ୍ର କୂଳେ ଆଜି କେମିତି ଭିଡ଼ ଅଛି। ଫ୍ରେଣ୍ଡସ୍, ଆଉ ଏଇ ଫାର୍ଷ୍ଟ ବ୍ଲଗ୍ଟି ମୋର ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆଶା କରୁଛି ଏମିତି ଆଗକୁ ଆହୁରି କିଛି ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି ନା।